ମୁଁ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରେ କିଛି ରିପୋର୍ଟ ଦେବାକୁ ଚାହୁଁଛି। କେମିତି ଦେଖନ୍ତୁ, ସବୁ ଏଭ୍ରିଥିଙ୍ଗ ଇଜ୍ ନର୍ମାଲ। ଦେଖନ୍ତୁ ଗାଡ଼ି ଚାଲିଛି ରାସ୍ତାରେ, ଦେଖନ୍ତୁ ଆପଣଙ୍କ ଗାଡ଼ି ଚାଲିଛି। ଆଉ ଏଇପଟେ ଆପଣ ଦେଖନ୍ତୁ ଏଇଠି କମ୍ୟୁନିଟି ସେଣ୍ଟରରେ କେତେ ପାର୍କିଂ ଅଛି, ସମସ୍ତେ ଆସୁଛନ୍ତି କିଛି ଗେମ୍ ଖେଳିବା ପାଇଁ। ଆଉ କିଏ ମୁଁ ଯେମିତି ଝିଅକୁ ସୁଇମିଂ କରିବା ପାଇଁ ଆସିଛି, ଆଉ କିଏ କେଉଁ କ୍ଲାସ୍ରେ ଆସିଥିବ, ଆଉ କିଛି ଆଉ ଅଲଗା ଇଭେଣ୍ଟରେ କିଏ ଜିମ୍ ଆସିଥିବ ଏମିତି। ଆଉ ଏଠି ସିଚୁଏସନ୍ ବହୁତ ନର୍ମାଲ ଅଛି, ଆଉ ସେମିତି ମୁଁ ତ କାହିଁ କିଛି ଦେଖିବାକୁ ପାଉନି। ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମୁଁ ବି ଦେଇଥିଲି ଆଜି ନୁନ୍ ଟାଇମ୍ରେ। ଆଉ ସେମିତି ନର୍ମାଲ ଅଛି, ଡିପ୍ଲୋମାଟ ଲେବୁଲରେ କଥା ଚାଲିଛି। ଆଉ ଯେଉଁ ବି ଛୋଟ ମୋଟ କହୁଛି, ଯେଉଁ ବ୍ୟାନ୍ ହେଇଛି କ'ଣ ଯେ ଭିସା ଏମିତି, ସେଗୁଡ଼ା ଧୀରେ ଧୀରେ ସମାନ ହେବ। ଆଉ ମୁଁ ଆପଣଙ୍କୁ ଏମିତି ଟାଇମ୍ ଟୁ ଟାଇମ୍ ମୁଁ ଆପଣଙ୍କୁ ଦେଇ ଚାଲିଥିବି। ଆଉ ଗ୍ରାଉଣ୍ଡ ଜିରୋରେ କ'ଣ ଅଛି, ବହୁତ ଲୋକ ଦେଖନ୍ତୁ ଏଇଠି ପାଖରେ, ଦେଖନ୍ତୁ କେତେ ପାର୍କିଂ ସ୍ପେସ୍ ପୁରା ଫୁଲ୍। ଆପଣ ଯଦି ଭାବୁଥିବେ କି କ'ଣ ହିଂସା ଚାଲିଛି, ଭାଓଲେସନ୍ ଚାଲିଛି, କିଛି ନଥିଙ୍ଗ ଇଜ୍ ହ୍ୟାପନିଂ ଲାଇକ୍ ଦ୍ୟାଟ୍। ଆଉ ଜିନିଷ ନର୍ମାଲ ସେ ଆସିବ। ଆଉ ମୋର ଏଇଠି ଦେଖନ୍ତୁ ଏପଟେ ପଛରେ ଗୋଟେ ପୋଲିସ ଷ୍ଟେସନ୍ ଅଛି, ଆଉ ଏଇଠି ଏଇଟା କମ୍ୟୁନିଟି ସେଣ୍ଟରଟା। ଆଉ ପୋଲିସ ଷ୍ଟେସନ୍ ଦେଖନ୍ତୁ ବହୁତ ପଛରେ ଗୋଟେ ପୋଲିସ ଷ୍ଟେସନ୍, ଆପଣ ଦେଖନ୍ତୁ ଗାଡ଼ି ଯେଉଁ ଅଛି ସେଠି ପୋଲିସ ଷ୍ଟେସନ୍ ଗୋଟେ ଅଛି। ଆଉ ସବୁ ଶାନ୍ତି ଶୃଙ୍ଖଳା ସିଚୁଏସନ୍ ଏବେ ସୁଦ୍ଧା ଅଛି, ଆଉ ନଥିଙ୍ଗ ଇଜ୍ ହ୍ୟାପନିଂ ଲାଇକ୍ ଏନି ଭାଓଲେସନ୍। ଓକେ, ମୁଁ ଆପଣଙ୍କୁ ଏମିତି ଅପଡ଼େଟ୍ ଦେଇ ଚାଲୁଥିବି। ଧନ୍ୟବାଦ, ରହୁଛି ସଞ୍ଜୟ।